Dear students and viewers, part number 115, 115, Odia to English translation. ଘରେ ଆମେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥାଉ ଆଟ୍ ହୋମ୍ ଘରେ। ଭିତରକୁ ଆସନ୍ତୁ, ପ୍ଲିଜ୍ କମ୍ ଇନ୍। ବସନ୍ତୁ, ପ୍ଲିଜ୍ ବି ସିଟେଡ୍। ପ୍ଲିଜ୍ ହାଭ୍ ଏ ସିଟ୍। ପ୍ଲିଜ୍ ସିଟ୍ ଡାଉନ୍। ତିନି ପ୍ରକାର କହିପାରିବା। ମୋତେ ନିଦ ଲାଗୁଛି, ଆଇ ଆମ୍ ଫିଲିଂ ସ୍ଲିପି। ଆସ ଗପିବା, ଲେଟ୍ସ ହାଭ୍ ଏ ଚାଟ୍। ଆପଣଙ୍କୁ ସ୍ୱାଗତ, ୟୁ ଆର୍ ୱେଲକମ୍। ଗାଈଟା ବାନ୍ଧି ଦିଅ, ପ୍ଲିଜ୍ ଟେଦର୍ ଦି କାଉ। ମୁଁ ବହୁତ କ୍ଳାନ୍ତ, ଆଇ ଆମ୍ ଟେରିବ୍ଲି ଟାୟାର୍ଡ। ତୁମର ପିଲାପିଲି କ'ଣ? ହାଉ ମେନି ଚିଲଡ୍ରେନ୍ ହାଭ୍ ୟୁ? ତୁମେ ଏ ପର୍ଯ୍ୟନ୍ତ ଚେଇଁଛ? ୟୁ ଆର୍ ଷ୍ଟିଲ୍ ଆୱେକ୍। ଷ୍ଟିଲ୍ ଏ ପର୍ଯ୍ୟନ୍ତ। ଆଜି କି ତରକାରୀ ହୋଇଛି? ହ୍ୱାଟ୍ ନ୍ୟୁ ଡିଶ୍? କି ତରକାରୀ? ହ୍ୱାଟ୍ ନ୍ୟୁ ଡିଶ୍ ଇଜ୍ ମେଡ୍ ଟୁଡେ? ଘର ବାହାରେ, ଆଉଟ୍ ଅଫ୍ ହୋମ୍। ଘର ବାହାରେ କଥାବାର୍ତ୍ତା। ମୋ ସାଇକେଲ ଟିକେ ଧର। ଟିକିଏ, ଜଷ୍ଟ। ଧରିବା ହୋଲ୍ଡ, ଜଷ୍ଟ ହୋଲ୍ଡ ମାଇ ବାଇସାଇକେଲ। ଫୁଟପାଥରେ ଚାଲ। ଇମ୍ପରେଟିଭ୍ ସେଣ୍ଟେନ୍ସ, ୱାକ୍ ଅନ୍ ଦି ଫୁଟପାଥ। ଏ ରାସ୍ତା କୁଆଡ଼େ ଯାଇଛି? ପ୍ରେଜେଣ୍ଟ ସିମ୍ପଲ ରହିବ, ହ୍ୱେର୍ ଡଜ୍ ଦିସ୍ ରୋଡ୍ ଗୋ? ଆଉ କ'ଣ ଲେଖାଯାଇପାରିବ? ହ୍ୱେର୍ ଡଜ୍ ଦିସ୍ ରୋଡ୍ ଲିଡ୍ ଟୁ? ମୁଁ ଘର ବଦଳ କରିଦେଇଛି। ପ୍ରେଜେଣ୍ଟ ପରଫେକ୍ଟ, ଆଇ ହାଭ୍ ଚେଞ୍ଜଡ ମାଇ ହାଉସ୍। ଏହି ରାସ୍ତାଟି ସାଲେପୁର ଯାଇଛି। ଦିସ୍ ରୋଡ୍ ଗୋଜ୍ ଟୁ ସାଲିପୁର। ପ୍ରେଜେଣ୍ଟ ପରଫେକ୍ଟ ସୂଚୀ ହେଲେ ବି ଓଡ଼ିଆ ବାକ୍ୟ ଇଂଲିଶରେ ପ୍ରେଜେଣ୍ଟ ସିମ୍ପଲ ହେବ। ଏଠାରେ ଖେଳ ନାହିଁ, ଡୋଣ୍ଟ ପ୍ଲେ ହିୟର। ପକେଟ ମାରକୁ ସାବଧାନ, ବିୱେୟାର ଅଫ୍ ପିକ୍ ପକେଟ୍ସ। ମୁଁ ସିନେମା ଦେଖେ ନା। ଆଇ ଆମ୍ ନଟ୍ ଫଣ୍ଡ ଅଫ୍ ସିନେମା। ବାମ ପଟେ ଚାଲ, କିପ୍ ଟୁ ଦି ଲେଫ୍ଟ। ଏ ବାଟଟି ବନ୍ଦ ଅଛି। ଦି ରୋଡ୍ ଇଜ୍ କ୍ଲୋଜ୍ଡ। ଆଶା କରେ ଭିଡ଼ିଓଟି ଶିକ୍ଷାର ପ୍ରସାର ପାଇଁ ସହାୟକ ହେବ। ରଖୁଛି, ନମସ୍କାର। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ।